ଏବେ ଆପଣଙ୍କୁ ଦେଖାଇବାକୁ ଯାଉଛୁ ଏକ ହୃଦୟ ବିଦାରକ ଦୃଶ୍ୟ। ଆପଣ ଭାବିବାକୁ ବାଧ୍ୟ ହେବେ ଯେ ମଣିଷ ଏତେ ନୃଶଂସ କିପରି ହୋଇପାରେ, କାହିଁକି ଛୋଟ ଏବଂ ବଡ଼ ବିବାଦକୁ ନେଇ ଜଣେ ଅନ୍ୟ ଜଣଙ୍କର ଜୀବନ ନେବା ଭଳି ପରିସ୍ଥିତି ଉପୁଜିଥାଏ। ଏକ ରେଳ ଷ୍ଟେସନ, ଏକ ବିବାଦ, ଆଉ କିଛି କ୍ଷଣ ମଧ୍ୟରେ ଖେଳିଗଲା ଚାଞ୍ଚଲ୍ୟ। ପ୍ରତ୍ୟେକ ବ୍ୟକ୍ତି ଦେଖି ଆତଙ୍କିତ, ଯେଉଁମାନେ ଦେଖିଥିଲେ ସେହି ହୃଦୟ ବିଦାରକ ଦୃଶ୍ୟ। ଟିକିନିଖି କରି ଦେଖୁଥାନ୍ତୁ ଏହି ସିସିଟିଭି ଫୁଟେଜକୁ। ମୁମ୍ବାଇର ମୁଲୁନ୍ ରେଳ ଷ୍ଟେସନରେ ସବୁକିଛି ସାମାନ୍ୟ ଦେଖାଯାଉଥିଲା। ସମସ୍ତେ ମୁମ୍ବାଇର ଲାଇଫ୍ ଲାଇନ୍ର ଅପେକ୍ଷାରେ ଥିଲେ, ଆଉ ସେହି ବୃଦ୍ଧ ବ୍ୟକ୍ତି ଜଣକ ମଧ୍ୟ ଟ୍ରେନ୍ର ଅପେକ୍ଷାରେ ଥିଲେ। କିନ୍ତୁ ଜାଣିନଥିଲେ ଯେ ଷ୍ଟେସନକୁ ଆସୁଥିବା ଏହି ଟ୍ରେନ୍ ତାଙ୍କ ପାଇଁ ମୃତ୍ୟୁର ଦୂତ ସାଜି ଆସୁଛି। ଏବେ ଧଳା ସାର୍ଟ ପିନ୍ଧିଥିବା ଏହି ବ୍ୟକ୍ତି ଜଣଙ୍କୁ ଦେଖନ୍ତୁ, ଯିଏକି ବୃଦ୍ଧଙ୍କ ନିକଟକୁ ମାଡ଼ି ଚାଲିଛି। ପହଞ୍ଚିବା ମାତ୍ରେ ତାଙ୍କ ସହ ଧସ୍ତାଧସ୍ତି ଆରମ୍ଭ କରିଦେଇଛି। ସାଙ୍ଗରେ ଜଣେ ମହିଳା ବି ସେହି ବୃଦ୍ଧ ବ୍ୟକ୍ତିଙ୍କ ସହ ଧସ୍ତାଧସ୍ତି କରିଥିଲେ, ଆଉ ଉଭୟ ମିଶି ବୃଦ୍ଧଙ୍କୁ ପ୍ଲାଟଫର୍ମରୁ ଟ୍ରେନ୍ ଲାଇନ୍କୁ ଧକ୍କା ଦିଅନ୍ତି। ବୃଦ୍ଧ ଜଣକ ନିଜକୁ ସମ୍ଭାଳି ନପାରିବାରୁ ସିଧା ଯାଇ ଟ୍ରେନ୍ ଲାଇନ୍ରେ ପଡ଼ନ୍ତି। ଏହି ଦୃଶ୍ୟ ଦେଖି ଅନ୍ୟ ଯାତ୍ରୀମାନେ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ବୃଦ୍ଧଙ୍କୁ ବଞ୍ଚାଇବା ପାଇଁ ଆରମ୍ଭ ହୋଇଥିଲା ଧାଁ ଦୌଡ଼, କିନ୍ତୁ ସେତେବେଳକୁ ବିଳମ୍ବ ହୋଇଯାଇଥିଲା। ଟ୍ରେନ୍ ଷ୍ଟେସନରେ ପହଞ୍ଚି ସାରିଥିଲା, ଆଗକୁ କ'ଣ ହେଲା? କ'ଣ ବୃଦ୍ଧଙ୍କ ଜୀବନ ରକ୍ଷା ହୋଇପାରିଲା, ନା ଟ୍ରେନ୍ ତଳେ ଆସିଗଲେ ବୃଦ୍ଧ? ନିଜ ଆଡ଼କୁ ମୃତ୍ୟୁ ଆସୁଥିବା ଦେଖି ବୃଦ୍ଧ ଜଣକ ମଧ୍ୟ ବଞ୍ଚିବାକୁ ଉଦ୍ୟମ କରିଥିଲେ, କିନ୍ତୁ ଟ୍ରେନ୍ର ଗତିରୁ କିଏ ବା ବଞ୍ଚିପାରିବ? ବିଚରା ବୃଦ୍ଧ ବ୍ୟକ୍ତି ଜଣକ ଟ୍ରେନ୍ ତଳେ ଆସିଯାଇଥିଲେ, ଆଉ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ରେଳବାଇ ପୋଲିସର ସୂଚନା ଅନୁସାରେ ଶନିବାର ଦ୍ୱିପହରରେ ହୋଇଥିବା ଏହି ଦୁର୍ଘଟଣାରେ ଦୀପକ ପଟୱା ନାମକ ବୃଦ୍ଧଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ତାଙ୍କୁ ଧକ୍କା ଦେଇଥିବା ଦୁଇ ଅଭିଯୁକ୍ତଙ୍କର କୌଣସି ପରିଚୟ ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।